सो फ्रेंड्स आज आम अट्री रे पहुँच जाइए। तो अट्रीर ये हूँ आज मकर मेला ये अनुष्ठित होची। तो आम यापर अट्री की ही जावा। तो मेला भितर को आम बर्तमान एंट्री करचे। टू व्हीलर पार्किंग अच्छी सेपटे आपको फोर व्हीलर पार्किंग अच्छी। तो आपड़ से एंट्री करके बर्तमान आम नेक्स्ट अट्री की ही जावा। अधा बाटर पहुँचे बर्तमान मकर आप देखिपे मो संगे चलतु देखा कौन अच्छी। बर्तमान मंदिर सामने पहुँच जाइए। तो चेष्टा करवा कि मंदिर भितर को जावाई मकर बहुत भिड़ जमी रही। तो चलतु देखा। आज आम हटकेश्वर मंदिर मुख्य जी वासुदेव महापात्र मंदिर विषय किसी जानिबा। ओम नमः शिवाय हटकेश्वर देवाय नमः। मो ना हूँ वासुदेव महापात्र। मते 72 वर्ष। प्रत्येक शिव भूमि पाताल उत्पत्ति। ये होती वितल शंभु भगवान हाटकेश्वर जार नाम। दांडी रामायण बलराम दासंकर
ରାମାୟଣରେ ଲେଖା ରାମଚନ୍ଦ୍ର ମୃଗଭାର ଟେକି ନ ପାରି ଯେଉଁ ମୃଗକୁ ମାରିଲେ ସେ ମୃଗକୁ ମାୟା ମୃଗକୁ ଆଣି ଆସିଲା ବେଳେ ବାଟରେ ଥୋଇଲେ। ଯେଉଁ ବାଟରେ ଥୋଇଲେ ସେ ଜଙ୍ଗଲ ଜାଗା, କିନ୍ତୁ ଏଇ ଯେଉଁ ଜଙ୍ଗଲ ଥିଲା ଏ ଜଙ୍ଗଲ ଭିତରେ ହେଉଛି ଏକାମ୍ର କାନନରୁ ଇଏ ଖଣ୍ଡେ ହେଇଛି ଧବଳ ବର୍ଣ୍ଣ। କେଉଁଠୁ ନା ପୁରୀ ଚକ୍ରତୀର୍ଥ ଠାରୁ କଣ୍ଟିଲ ନୀଳମାଧବ ପର୍ଯ୍ୟନ୍ତ ଏ ଅହିଂସା ତପବନ। ଏଥିରେ ହଟକେଶ୍ୱର ବସି ହଟ ଯୋଗରେ ତପସ୍ୟା କରିଥିଲେ। ତେଣୁ ୟା ନାଁ ହେଲା ହଟକେଶ୍ୱର। ସେ ଯେଉଁ ଉଷ୍ଣ ପ୍ରସବଣ ଟକମକ ହୋଇ ପାଣି ଫୁଟୁଛି ତା ନାଁ ହେଉଛି କୁଆକୁଣ୍ଡ। ସେଥିରେ ଯିଏ ପାପ ତାପ କରିଥାଏ, ବ୍ରାହ୍ମଣର ପାପ ତାପ କୁଆ ରୂପକୁ ଧାରଣ କରି ସେ କୁଣ୍ଡରେ ବୁଡ଼ି ମରିଛି। କିନ୍ତୁ ସେଇଠି ସତୀ ଦାହା ହେଇଥିଲେ, ପାତାଳଗାମୀ ହେଇଥିଲେ। ଦକ୍ଷକୁ ସେଠି ଜୀବଦାନ ଦେଇଥିଲେ ଭଗବାନ ଶିବ। ତେଣୁ ବ୍ରହ୍ମାଦି 33 କୋଟି ଦେବତା କହିଥିଲେ, ହେ ପ୍ରଭୁ, ଆଜି ଯେପରି ମକର ସଂକ୍ରାନ୍ତି ଉତ୍ତରାୟଣ ଦିନ ତୁମେ ଦକ୍ଷକୁ ଜୀବଦାନ ଦେଲ, ଏ ପୀଠକୁ ବର୍ଷକେ ଥରେ ତୁମେ ଆଗମନ କରିବ। ଯିଏ ଯାହା କାମନା କରିବ ଏ ପୀଠରେ ଆପଣ ତା ପୂର୍ଣ୍ଣ କରିବେ। ତେଣୁ ବନ୍ଧ୍ୟା ନାରୀମାନେ କେଉଁ ଯୁଗରୁ ସେ କଥା ଆମେ କହିପାରିବୁନି, କେଉଁ ଯୁଗରୁ ପରମ୍ପରା ଏପରି ଅପୁତ୍ରିକମାନେ ହଜାର ହଜାର ଆସି ଏମାନେ ମାସନ୍ତ ଦିନ ଗୁଆ ନଡ଼ିଆ ସମର୍ପଣ କରନ୍ତି ଠାକୁରଙ୍କ ପାଖରେ। ହଟକେଶ୍ୱରଙ୍କ ଲିଙ୍ଗା ନିଷ୍ଠାରେ ରହନ୍ତି। ଗଜପତି ମହାରାଜାଙ୍କର ରାତ୍ର 4ଟାରେ ତାଙ୍କର ପାଟଖଣ୍ଡା ଚଢ଼େ। ତାପରେ ହଟକେଶ୍ୱରଙ୍କ ଉପରେ ଜଳ ଲାଗି ହୁଏ, ଅଭିଷେକ ହୁଏ। ସେ ଜଳ ନେଇ ବନ୍ଧ୍ୟା ନାରୀମାନଙ୍କୁ ସ୍ନାନ କରାଯାଏ। ସେମାନେ ଯାଇ ପରମ୍ପରା ସେ କୁଆକୁଣ୍ଡରେ ଚାଉଳ ଗୁଆ ପକାଇ ଖୋଜି ଯିଏ ଯାହା ପାଇବ ତା କାହାକୁ ନ ଦେଖେଇ ଖାଏ। ବର୍ଷକ ଭିତରେ ସନ୍ତାନ ଲାଭ କରି ଫେର ଆସି ଏଠି ଜାମାଳ ପକାଏ ଏବଂ ତା'ର ମନବାଞ୍ଛିତ କିଏ ଜମି, କିଏ ଧାନ, କିଏ ଟଙ୍କା, କିଏ ସୁନା, କିଏ ଗାଈଗରା ଗରୁ, ଏମିତି ଘଣ୍ଟ ଘଣ୍ଟି ଏହିପରି ସବୁ ଦାନ କରନ୍ତି। तो फ्रेंड्स, ये थिला हटकेश्वर मंदिर। तो नेक्स्ट आमर स्टॉपेज होची कुआकुंड द हॉट स्प्रिंग हट्री, सेटा को जो कि मेन अट्रैक्शन हट्री रो। तो ता पाखु हम जिबा देखिबा कि कोन अछि। आम बर्तमान अट्री हॉट स्प्रिंग पाखे पहुँच जाइए। तो देखिपे यहाँ हूँ टिकेट काउंटर। तो से आम टिकेट नहीं कि भितर को एंट्री करवा। यहाँ थिला आमर अट्री हॉट स्प्रिंग। तो केमिति लागला वीडियो निश्चित रूप से शेयर करूँ बाकी सांग सहित।
ଏଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍